आजिकल किसी नील अंडा मातिଛନ୍ତି ଯୋଉମାନେ କି ହିନ୍ଦୁ ହେଇକି ହିନ୍ଦୁମାନଙ୍କ ବିରୋଧ କରୁଛନ୍ତି। ବାବା ସାହେବ ଅମ୍ବେଦକରଙ୍କୁ ସମସ୍ତେ ସମ୍ମାନ କରନ୍ତି ଯେହେତୁ ସେ ସମ୍ବିଧାନ ରଚୟିତା, ତେଣୁକରି ସମସ୍ତେ ତାଙ୍କୁ ସମ୍ମାନ କରନ୍ତି। କିନ୍ତୁ କିଛିଟା ଦେଶଦ୍ରୋହୀ ତାଙ୍କ ନାଁ ନେଇକି ଦେଶକୁ ବିଭାଜନ କରିବାରେ ଲାଗିଛନ୍ତି। ପ୍ରକୃତରେ ଏମାନଙ୍କର କିଛି ନିଜସ୍ୱ ବୁଦ୍ଧିରେ ଏମାନେ ସବୁ କିଛି କରୁନାହାନ୍ତି। ଏମାନେ କିଛିଟା ମାନେ କୁମନ୍ତ୍ରଣାକାରୀ, କିଛିଟା ମାନେ ଦେଶଦ୍ରୋହୀ, କିଛିଟା ଆତଙ୍କବାଦୀ ଯୋଉମାନେ କି ଦେଶକୁ ବିଭାଜନ କରିବାକୁ ମାନେ ଚକ୍ରାନ୍ତ କରୁଛନ୍ତି, ସେଇମାନଙ୍କ ବୁଦ୍ଧିରେ ଫରେନ୍ ଫଣ୍ଡିଂ ସବୁ ଆସୁଛି। ସେଇ ସବୁ ଟଙ୍କା ପଇସା ଖାଇକି 500 ଟଙ୍କା 200 ଟଙ୍କା 1000 ଟଙ୍କା ସବୁ ନେଇକି ଡେଇଁବାରେ ଲାଗିଛନ୍ତି, ଦେଶକୁ ବିଭାଜନ କରିବାରେ ଲାଗିଛନ୍ତି। ସେମାନେ କେବଳ ଭାବୁଛନ୍ତି ଯେ ବାବା ସାହେବ ଆମର, ବିଶେଷ କରି ହିନ୍ଦୁ ଦେବାଦେବୀଙ୍କୁ ସେମାନେ ପ୍ରତ୍ୟେକ ସମୟରେ ଅପମାନ କରିବାକୁ ବି ଭୁଲୁ ନାହାନ୍ତି। ନୀଳ ଅଣ୍ଡା ମାନେ ଯୋଗେନ୍ଦ୍ରନାଥ ମଣ୍ଡଳକୁ ତ ନିଶ୍ଚିନ୍ତ ଜାଣିଥିବେ। ଜିନ୍ନା ଓ ମୁସଲିମ ଲିଗ ଯେତେବେଳେ ଭାରତରୁ ପାକିସ୍ତାନ ତିଆରି କରୁଥିଲେ, ସେତେବେଳେ ଯୋଗେନ୍ଦ୍ରନାଥ ମଣ୍ଡଳ ତାଙ୍କୁ ସମର୍ଥନ ଦେଇଥିଲେ ଆଉ ମୁସଲିମ ଲିଗକୁ ସମର୍ଥନ ଦେଇକି ସେ ପାକିସ୍ତାନ ତିଆରି କରିଥିଲେ। ସେତେବେଳେ ସେ ଦଳିତ ମାନଙ୍କର ମସିହା ଥିଲେ। ଏବେ ଯୋଉ ନୀଳ ଅଣ୍ଡା ମାନେ ସବୁ ଫୁଟିକି ବାହାରୁଛନ୍ତି, ସେମାନଙ୍କର ସେ ମସିହା ଥିଲେ ସେତେବେଳେ ପ୍ରଥମେ। ସେତେବେଳେ ଯେତେବେଳେ ପାକିସ୍ତାନ ତିଆରି ହେଲା, ସେ ଭାବିଲେ ଯେ ପାକିସ୍ତାନରେ ବେଟର ଅପସନ ମିଳିବ ଆମମାନଙ୍କ ପାଇଁ, ତେଣୁକରି ସବୁ ନୀଳ ଅଣ୍ଡାଙ୍କୁ ଧରିକି ସେ ପାକିସ୍ତାନ ଯାଇଥିଲେ। ପାକିସ୍ତାନ ବି ତାଙ୍କୁ ଲ ମିନିଷ୍ଟ୍ରି ଦିଆଯାଇଥିଲା, ସେ ଏଠି ଥିଲେ। ତାପରେ ଯେତେବେଳେ ଧୀରେ ଧୀରେ ସମୟ ବିତିଲା, ଜିନ୍ନା ତ ଆଉ ଅମର ଲଡୁ ଖାଇକି ବସି ନଥିଲା। ତେଣୁକରି ଜିନ୍ନା ଗଲା ପରେ ସେ ଯେତେବେଳେ ଦେଖିଲା ଧୀରେ ଧୀରେ ଯୋଉଠି ସେ ସେଫ୍ଟି ଭାବିକି ଯାଇଥିଲା, ସେଇଠି ଧୀରେ ଧୀରେ ସେମାନଙ୍କ ଉପରେ ଅତ୍ୟାଚାର ହେବା ଆରମ୍ଭ ହେଲା। ଯୋଉମାନଙ୍କୁ ସେ କହିକି ନେଇକି ଯାଇଥିଲା ଯେ ସେଠି ବେଟର ଅପସନ ମିଳିବ, ବେଟର ସେଫ୍ଟି ମିଳିବ, ସବୁ କିଛି ସୁବିଧା ମିଳିବ ବୋଲି କହିକି ନେଇକି ଯାଇଥିଲା, ଜିନ୍ନା ଗଲା ପରେ ସେମାନଙ୍କ ଉପରେ ଅତ୍ୟାଚାର ହେବା ଆରମ୍ଭ ହେଲା। ସେତେବେଳେ ତାଙ୍କ କଥା ଆଉ କେହି ଶୁଣିଲେନି। ଏସବୁ ଦେଖିକି ଯେତେବେଳେ ଯୋଗେନ୍ଦ୍ରନାଥ ମଣ୍ଡଳ ଦେଖିଲେ ଯେ ମୋ ହାତରେ ଆଉ କିଛି ନାହିଁ, ସେଠୁ ଇସ୍ତଫା ଦେଇକି ସେ ପୁଣି ଯୋଉ ଭାରତ ଛାଡିକି ଯାଇଥିଲେ ପାକିସ୍ତାନ, ସେଇ ଭାରତକୁ ପୁଣି ବୋପା ବୋପା କହିକି ପୁଣି ଆସିକି ଗୋଡ ତଳେ ପଡିଥିଲେ। ସେତେବେଳେ ସେ ଯାହାକୁ ବୋପା ବୋଲି ଭାବିକି ମୁଣ୍ଡେଇକି ଯାଇଥିଲେ, ସମୟ ବିତିବା ସହିତ ସେମାନେ ତାଙ୍କର ଔକାତ ଦେଖେଇଥିଲେ। ତେଣୁକରି ପର ବୋପାକୁ ବୋପା ମାନିବା, ପର ବୁଦ୍ଧିରେ ଡିଆଁ ମାରିବା ଏମାନଙ୍କର ପରମ୍ପରା ଅଛି। ଆଗରୁ ପରମ୍ପରାଗତ ଅଭ୍ୟାସ ଏମାନଙ୍କର। ସେମାନଙ୍କୁ କେବଳ ଏତିକି କହିବି, ତମେ ଯାହାକୁ ବୋପା ମାନୁଛ ମାନ, ଯାହା ବୁଦ୍ଧିରେ ଡିଆଁ ମାରୁଛ ମାର, କିଛି କଥା ନାହିଁ। ହିନ୍ଦୁ ହେଇକି ହିନ୍ଦୁ ସଂଗଠନ ସହିତ ଲାଗନି, ନହେଲେ ହିନ୍ଦୁ ସଂଗଠନରେ ଥିବା ବୀରମାନେ ତମ ପଛପଟୁ ଏମିତି କିଳା ମାରିବେ, ତମେ କିଛି କରିବା ଅବସ୍ଥାରେ ରହିବନି। ନିଜ ଗୋଡରେ କୁରାହି ମାରୁଛ ମାର, କିଛି ଅସୁବିଧା ନାହିଁ। ହିନ୍ଦୁ ହେଇକି ହିନ୍ଦୁ ମାନଙ୍କୁ ବିରୋଧ କରନି। ତମେ ଯଦି ହିନ୍ଦୁ ହେଇକି ହିନ୍ଦୁ ବୋଲି ନିଜେ ଜାଣିପାରୁନ, ସେଟା ତାହେଲେ ତମର ଡିଏନଏ ଡିଫେକ୍ଟ। ତମ ଡିଏନଏ ତମେ ଚେକ୍ କର, କିନ୍ତୁ ହିନ୍ଦୁ ମାନଙ୍କ ସହିତ ଲାଗନି।